ନମସ୍କାର। ଆପଣମାନେ ଯଦି ଏ କିଛି ଦିନ ହେବ ଖବରକାଗଜ କିମ୍ବା ସୋସିଆଲ ମିଡ଼ିଆ ଦେଖୁଥିବେ, ତେବେ ଗୋଟିଏ ଖବର ଆପଣଙ୍କ ଆଖି ଆଗକୁ ଆସିଥିବ। ଇଣ୍ଡିଗୋ ବିମାନର ବ୍ୟାପକ ବାତିଲ ଏବଂ ବିଳମ୍ବ। କେବଳ ଦିଲ୍ଲୀ କିମ୍ବା ମୁମ୍ବାଇ ନୁହେଁ, ଭୁବନେଶ୍ୱର ସମେତ ଦେଶର ସମସ୍ତ ଯାତ୍ରୀମାନେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଗୋଟିଏ ଘଣ୍ଟାରେ ହଜାର ହଜାର ଫ୍ଲାଇଟ୍ ବାତିଲ ହେବା ଏକ ବଡ଼ କଥା। ପ୍ରଶ୍ନ ହେଉଛି, ଏପରି ହେବାର ସତ ଘଟଣା କ'ଣ? କେବଳ ଖରାପ ପାଗ ନା ଏହା ପଛରେ କିଛି ବଡ଼ ରହସ୍ୟ ଲୁଚି ରହିଛି? ଆଜିର ଏହି ଭିଡ଼ିଓରେ ଆମେ ଏହି ସମସ୍ୟାର ମୂଳକୁ ଯିବା ଏବଂ ଜାଣିବା ଯେ ଇଣ୍ଡିଆର ସବୁଠାରୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ସହିତ କ'ଣ ଘଟୁଛି। ଏହି ସମସ୍ୟାର ଗଭୀରତା ଜାଣିବା ନିହାତି ଜରୁରୀ। ଡିସେମ୍ବର 2025 ଆରମ୍ଭରୁ ଇଣ୍ଡିଗୋ ହଜାର ହଜାର ଫ୍ଲାଇଟ୍ ବାତିଲ କରିସାରିଛି। ଗୋଟିଏ ଦିନରେ ହଜାରରୁ ଅଧିକ ଫ୍ଲାଇଟ୍ ବାତିଲ ହେବାର ମଧ୍ୟ ରେକର୍ଡ ରହିଛି। ଏହାର ଫଳାଫଳ କ'ଣ ହେଲା? ହଜାର ହଜାର ଯାତ୍ରୀ ଏୟାରପୋର୍ଟରେ ଫସି ରହିଲେ। ଅନ୍ୟ ଏୟାରଲାଇନ୍ସର ଟିକେଟର ଦାମ 400% ବଢ଼ିଗଲା, ଯାହାକୁ କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ କରି ଫେୟାର କ୍ୟାପ୍ ଲଗାଇବାକୁ ପଡ଼ିଲା। ଅନେକ ଲୋକଙ୍କର ଜରୁରୀ କାମ, ବାହାଘର ଏବଂ ଛୁଟି ଯୋଜନା ନଷ୍ଟ ହୋଇଗଲା। ଇଣ୍ଡିଗୋ କହିଲା, ଏହା ଖରାପ ପାଗ ଏବଂ ଟେକ୍ନୋଲୋଜି ଗ୍ଲିଚ୍ ଏବଂ ଶୀତକାଳୀନ ସମୟ ସାରଣୀ ପରିବର୍ତ୍ତନ ଯୋଗୁଁ ଏହା ହେଉଛି। କିନ୍ତୁ ଆଭିଏସନ୍ ଏକ୍ସପର୍ଟ ଏହି କଥାକୁ ଗ୍ରହଣ କରୁନାହାନ୍ତି। ସେମାନେ କହୁଛନ୍ତି, ଏହାର ମୁଖ୍ୟ କାରଣ ଅଲଗା। ଏହି ସମସ୍ୟାର ମୂଳ କାରଣ ହେଉଛି ଜିଡିଏସ୍ ଦ୍ୱାରା ଲାଗୁ କରାଯାଇଥିବା ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ନିୟମ। ଏହି ନିୟମ କ'ଣ? ଏହା ହେଉଛି ପାଇଲଟ ଏବଂ କ୍ରୁ ସଦସ୍ୟଙ୍କ ପାଇଁ କାମ ଏବଂ ବିଶ୍ରାମର ସମୟ ନିର୍ଦ୍ଧାରଣ କରୁଥିବା ନିୟମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଇଲଟଙ୍କ ଥକାପଣକୁ ରୋକିବା, ଯାହା ବିମାନ ସୁରକ୍ଷା ପାଇଁ ସବୁଠାରୁ ବଡ଼ ବିପଦ। ନୂଆ ଏଫ୍ ଡିଟିଏଲ୍ ନିୟମର ମୁଖ୍ୟ ପରିବର୍ତ୍ତନ: ସାପ୍ତାହିକ ବିଶ୍ରାମ ବୃଦ୍ଧି। ପାଇଲଟଙ୍କ ସାପ୍ତାହିକ ବିଶ୍ରାମ 36 ଘଣ୍ଟାରୁ ବଢ଼ି 48 ଘଣ୍ଟା ହୋଇଗଲା। ରାତିର ଉଡ଼ାଣ ଉପରେ କଟକଣା। ରାତିରେ ପାଇଲଟଙ୍କ ଦ୍ୱାରା ହେଉଥିବା ଲ୍ୟାଣ୍ଡିଂ ସଂଖ୍ୟା 6ରୁ କମି 2କୁ ଆସିଗଲା। ରାତି ଡ୍ୟୁଟି ସମୟ ପରିବର୍ତ୍ତନ। ରାତି ଡ୍ୟୁଟିର ସମୟସୀମା କଡ଼ାକଡ଼ି ହେଲା। ଇଣ୍ଡିଗୋ କାହିଁକି ଫସିଗଲା? ଇଣ୍ଡିଗୋର ବିଜନେସ୍ ମଡେଲ ହେଉଛି ଲୋ କଷ୍ଟ ହାଇ ୟୁଟିଲାଇଜେସନ୍ ବା କମ୍ ଖର୍ଚ୍ଚ, ଅଧିକ ଉପଯୋଗ। ଇଣ୍ଡିଗୋ ସର୍ବଦା ନିଜର ବିମାନ ଏବଂ କ୍ରୁଙ୍କୁ ସର୍ବାଧିକ ବ୍ୟବହାର କରିଥାଏ। ଅଧିକାଂଶ ରାତିରେ ଏହାର ଫ୍ଲାଇଟ୍ ଅପରେସନ୍ ମଧ୍ୟ ଅଧିକ ଥାଏ। ନୂଆ ନିୟମ ଆସିବା ପରେ ଯେତେବେଳେ ପାଇଲଟକୁ ଅଧିକ ଛୁଟି ଦେବାକୁ ପଡ଼ିଲା ଏବଂ ରାତିର ଉଡ଼ାଣ କମିଗଲା, ଏହାର ରୋଷ୍ଟର ବା ସମୟ ସାରଣୀ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଲା। ପାଇଲଟ ୟୁନିୟନ ଅଭିଯୋଗ କରୁଛନ୍ତି ଯେ ଇଣ୍ଡିଗୋକୁ ଏହି ନିୟମ 2 ବର୍ଷ ପୂର୍ବରୁ ଜଣାଥିଲେ ମଧ୍ୟ ସେମାନେ ଆବଶ୍ୟକ ସଂଖ୍ୟକ ନୂଆ ପାଇଲଟକୁ ନିଯୁକ୍ତି ଦେଲେ ନାହିଁ। ସେମାନେ କମ୍ କର୍ମଚାରୀମାନଙ୍କ ସହିତ ଏହାକୁ ଚଲାଇବାକୁ ଚେଷ୍ଟା କଲେ, ଯାହା ଏବେ ବିପଦ ସୃଷ୍ଟି କଲା। ଇଣ୍ଡିଗୋ ଯେଉଁ ସମସ୍ୟାକୁ ଛୋଟ ବୋଲି ଭାବୁଥିଲା, ତାହା ଖୁବ୍ ଶୀଘ୍ର ଡୋମିନୋ ଇଫେକ୍ଟରେ ପରିଣତ ହେଲା। ଗୋଟିଏ ଫ୍ଲାଇଟ୍ ବାତିଲ ହେଲେ ସେହି ପାଇଲଟ ଏବଂ କ୍ରୁ ପରବର୍ତ୍ତୀ ଫ୍ଲାଇଟ୍ ପାଇଁ ସଠିକ୍ ସମୟରେ ଉପଲବ୍ଧ ହୋଇପାରିଲେ ନାହିଁ। ଫଳରେ ସେମାନଙ୍କ ଡ୍ୟୁଟି ଘଣ୍ଟା ଏଫ୍ ଡି ଟି ଏଲ୍ ନିୟମ ଅନୁସାରେ ବଢ଼ିଗଲା ଏବଂ ଯାତ୍ରୀଙ୍କ ହଇରାଣ ବଢ଼ିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ହସ୍ତକ୍ଷେପ କଲେ। ସେମାନେ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ ଶୋକଜ୍ ନୋଟିସ୍ ଜାରି କଲେ। ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡିଜିସିଏ କିଛି ଘଟଣାରେ ଅସ୍ଥାୟୀ ଭାବେ କୋହଳ କଲେ। ସରକାର ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଲେ ଯେ ଡିସେମ୍ବର 7 ସୁଦ୍ଧା ସମସ୍ତ ବାତିଲ ହୋଇଥିବା ଫ୍ଲାଇଟ୍ ଟଙ୍କା ଫେରାଇ ଦିଆଯାଉ। ଏହି ସଙ୍କଟ ପାଇଁ ଦାୟୀ କିଏ? ଇଣ୍ଡିଗୋ ମ୍ୟାନେଜମେଣ୍ଟ? ଏକ୍ସପର୍ଟମାନେ? ସିଧାସଳଖ ଇଣ୍ଡିଗୋ ମ୍ୟାନେଜମେଣ୍ଟକୁ ଦାୟୀ କରୁଛନ୍ତି। ସେମାନେ ଜାଣିଶୁଣି ନୂଆ ନିୟମ ପାଇଁ ପ୍ରସ୍ତୁତ ହେଲେ ନାହିଁ ଏବଂ ଅଧିକ ଲାଭ ପାଇଁ କମ୍ କ୍ରୁ ସହିତ ଚଲେଇବାକୁ ଚେଷ୍ଟା କଲେ। ପାଇଲଟ ୟୁନିୟନ: ସେମାନେ ଅଭିଯୋଗ କରିଛନ୍ତି ଯେ ଏହା ଇଣ୍ଡିଗୋର ଦୀର୍ଘ ଦିନର କର୍ମଚାରୀ ବିରୋଧୀ ନୀତିର ଫଳାଫଳ। ଇଣ୍ଡିଗୋକୁ ନିଜର ଅପରେଟିଂ ମଡେଲରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସେମାନଙ୍କୁ ଯଥେଷ୍ଟ ସଂଖ୍ୟକ ପାଇଲଟମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ ଏବଂ ଏଫ୍ଡିଟିଏଲ୍ ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ। ସରକାରୀ ହସ୍ତକ୍ଷେପ ପରେ ଆଶା କରାଯାଉଛି ଯେ ଆସନ୍ତା କିଛି ଦିନ ମଧ୍ୟରେ ପରିସ୍ଥିତି ସାମାନ୍ୟ ହେବ, କିନ୍ତୁ ଏହାର ପ୍ରଭାବ ଦୀର୍ଘ ଦିନ ସମୟ ପର୍ଯ୍ୟନ୍ତ ରହିବ। ସାଙ୍ଗମାନେ, ଆଶା କରୁଛି ଯେ ଆପଣମାନେ ବର୍ତ୍ତମାନ ବୁଝିପାରୁଥିବେ, ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହେବାର ମୂଳ କାରଣ ଏକ ସାଧାରଣ ଘଟଣା ନୁହେଁ। ଏହା ହେଉଛି ବ୍ୟବସାୟିକ ଲାଭ ଓ ବିମାନ ସୁରକ୍ଷା ନିୟମ ମଧ୍ୟରେ ଥିବା ସଂଘର୍ଷର ଫଳାଫଳ। ଯେତେବେଳେ ଏକ ବଡ଼ କମ୍ପାନୀ କେବଳ ଲାଭ ଉପରେ ଧ୍ୟାନ ଦିଏ ଏବଂ ଜରୁରୀ ପରିସ୍ଥିତିକୁ ଅଣଦେଖା କରେ, ସେତେବେଳେ ସାଧାରଣ ଲୋକଙ୍କୁ ଏହିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣଙ୍କର ଏ ବିଷୟରେ ମତାମତ କ'ଣ? କ'ଣ ଇଣ୍ଡିଗୋର ଏପରି ହେବାର କାରଣ ହେଉଛି କେବଳ ଏହାର ମ୍ୟାନେଜମେଣ୍ଟର ଭୁଲ ନିଷ୍ପତ୍ତି? କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏହି ତଥ୍ୟ ଭିତ୍ତିକ ଆନାଲାଇଜ୍କୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହବ ଏକ ନୂଆ ବିଷୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।